ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘ ଆୟୁ କାମନା କରି ଏହି ବ୍ରତକୁ ପାଳନ କରିଥାନ୍ତି ସଧବା ମହିଳାମାନେ। କିନ୍ତୁ ଜୟପୁର ସହରରେ କିନ୍ନର ମହାସଂଘ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଏବଂ ଦେଖୁଥିବେ ମୋ ସହଯୋଗୀ କ୍ୟାମେରା ମ୍ୟାନ୍ ସନ୍ତୋଷକୁ କହିବି ଭିଜୁଆଲ୍ ମାଧ୍ୟମରେ କେମିତି ଦେଖେଇବେ। କିନ୍ତୁ ପୂଜାପାଠ ଚାଲିଛି ଏବଂ ଫଳମୂଳ ଶଙ୍ଖା ସିନ୍ଦୁର ଠାରୁ ଆରମ୍ଭ କରିକି ନଡ଼ିଆ କଦଳୀ ସମସ୍ତ ପ୍ରକାର ଯେପରି ପୂଜା ବିଧି ରହିଛି ସମସ୍ତ ପ୍ରକାର ବିଧିରେ ପାଳନ କରାଯାଉଛି ସାବିତ୍ରୀ ପୂଜା। କ'ଣ କହିବେ କେମିତି ସାବିତ୍ରୀ ପୂଜା ପାଳନ କରୁଛନ୍ତି, କେମିତି ଉପବାସ ରହୁଛନ୍ତି, କେମିତି ମାଆଙ୍କୁ ପୂଜା କରୁଛନ୍ତି, ଟିକେ ଡିଟେଲ୍ସ କୁହନ୍ତୁ। ମୋ ନାଁ ହେଉଛି ରାଜେଶ୍ୱରୀ କିନ୍ନର। ଆଉ ଯେମିତି ଗୋଟେ ସ୍ତ୍ରୀ ଲୋକ ଯେମିତି ତା ସ୍ୱାମୀ ପାଇଁ ପୂଜା କରେ, ସକାଳୁ ଭୋକ ଉପାସରେ ରହିକିନି ପାଣି ବି ମଧ୍ୟ ପିଏନି, ସେମିତି ଆମେ କିନ୍ନର ମାନେ ବି ସେମିତି ବି ସକାଳୁ ପାଣି ପୁଣା କିଛି ନ ପିଇକିନି ପୂଜା କରୁ। ଆଉ ଏଇଟା ଏ ପୂଜା ଆମେ କ'ଣ ପାଇଁ କେମିତି କରୁ ମାନେ ଆମେ ଗୁରୁଙ୍କ ପାଇଁ କରୁ, ଆଉ ଯାହାର ସ୍ୱାମୀ ଥାଏ ସେ ସ୍ୱାମୀ ପାଇଁ କରନ୍ତି। ଆଉ ଯେମିତି ଗୋଟେ ସ୍ତ୍ରୀ ଲୋକ ପାଳନ କରେ ଆମେ ବି ସେମିତି ପାଳନ କରୁ। ପୂଜା କରୁଛନ୍ତି, ଉପବାସ କେମିତି ରହୁଛନ୍ତି, କ'ଣ କ'ଣ ମାଆଙ୍କୁ ସଜେଇଲେଣି, ଆଉ କେତେ ସମୟ ମଧ୍ୟରେ ପୂଜା ଆରମ୍ଭ ହେବ, କ'ଣ କ'ଣ ମାଆକୁ ଯେମିତି ଫଳମୂଳ, ଏଇ ଫଳମୂଳକୁ ନେଇକିରି ପୂଜା ହୁଏ। ଆଉ ସେଥିରେ ତ କିଛି ବୋଲେ ରନ୍ଧା ଜିନିଷ କିଛି ହୁଏନି। ଆଉ ଯେମିତି ଚୁଡ଼ି ମାଳି ଶଙ୍ଖା ସିନ୍ଦୁର ଯେମିତି କରନ୍ତି ସେମିତି ମାଆକୁ ନେଇ ପୂଜା କରୁ। ଆପଣ କେମିତି ପୂଜା କରୁଛନ୍ତି, ପୂଜା ପାଇଁ କେତେ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କ ମଧ୍ୟରେ, କେମିତି ପୂଜା କରୁଛନ୍ତି? କେମିତି ପୂଜା କରନ୍ତି ମାନେ ଗୋଟେ ଗୋଟେ ଝିଅ ତାଙ୍କ ସ୍ୱାମୀ ପାଇଁ କରନ୍ତି, ହେଲେ ଆମେ ଆମ ଗୁରୁଙ୍କ ପାଇଁ କରୁ, ଉପାସ ଉପାସ ବ୍ରତ ସବୁ। କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଏଇ ବ୍ରତକୁ ନେଇକି ଆପଣ? ବହୁତ ଖୁସିରେ ଅଛି, ବହୁତ ଖୁସି ଲାଗୁଛି। ବର୍ଷ ତମାମ ଅପେକ୍ଷା କରିଥାନ୍ତି ନା କ'ଣ ପର୍ବ କେବେ ଆସେ? ସେଇଟା ତ ସମସ୍ତଙ୍କର ମନରେ ଗୋଟେ ଆଶା ଥାଏ କି ନାହିଁ, ସେମିତି ଆମ ମନରେ ବି ଆଶା ଥାଏ। କ'ଣ ଆଶା ରଖିଛନ୍ତି ଆପଣଙ୍କ ସ୍ୱାମୀ ପାଇଁ, କେମିତି କାମନା କରୁଛନ୍ତି? ଆମେ ଆମ ସ୍ୱାମୀଙ୍କ ପାଇଁ କରୁନୁ, ଆମେ ଆମ ଗୁରୁଙ୍କ ପାଇଁ କରୁ। କେମିତି କ'ଣ ଶିବ କେମିତି ଉପବାସ ରଖିଛନ୍ତି, କେମିତି ପୂଜା କରୁଛନ୍ତି, କ'ଣ କହିବେ? ସମସ୍ତେ ଯେମିତି କରୁଛନ୍ତି ସାବିତ୍ରୀ ବ୍ରତ, ଆମେ ବି ସେମିତି ଉପାସ ରହି କରୁଛୁ, ଆମେ ଆମ ଗୁରୁ ପାଇଁ କରୁଛୁ। ହଁ, ପୂଜା ପାଠ କେମିତି ଭଲ କରୁଛୁ? ବର୍ଷ ବର୍ଷ ଆମେ ସେମିତି ଯେମିତି ବର୍ଷ ବର୍ଷ କରୁଛୁ ସେମିତି ଆମେ ବର୍ଷ ବର୍ଷ କରୁଛୁ। ନୂଆ ଶାଢ଼ୀ ଶଙ୍ଖା କେମିତି କ'ଣ ସବୁ ଫଳମୂଳ ରଖି ଶାଢ଼ୀ ଶଙ୍ଖା ସିନ୍ଦୁର ସବୁ ଯେମିତି ରଖା ହେବ ସେମିତି ରଖିକିରି ଆମେ ସାବିତ୍ରୀ ବ୍ରତ ପାଳୁଛୁ। ନିଶ୍ଚିତ ଭାବରେ ଯେଉଁ ପ୍ରକାର ପ୍ରତିକ୍ରିୟା ଦେଉଥିଲେ, ନାରୀ ଗୋଟେ ସଧବା ନାରୀ ଯେପରି ସାବିତ୍ରୀ ବ୍ରତ ପାଳନ କରିଥାଏ, ଉପବାସ ରହିଥାଏ ଏବଂ ସଧବା ଶାଢ଼ୀ ନୂଆ ଶାଢ଼ୀ ଶଙ୍ଖା ସିନ୍ଦୁର ପୂଜା କରିଥାନ୍ତି, ସେଭଳି କିନ୍ନରମାନେ ମଧ୍ୟ ଆଜି ପୂଜା କରୁଛନ୍ତି, କ'ଣ କହିବେ କେମିତି ପୂଜା ପାଠ କରୁଛନ୍ତି? ସମସ୍ତେ ଯେମିତି ନାରୀମାନେ ଯେମିତି ପୂଜା କରୁଛନ୍ତି ସେମିତି ମୁଁ ଗୁରୁମାନଙ୍କ ପାଇଁ ପୂଜା କରୁଛି। ଉପାସ ରହିଛନ୍ତି? ହଁ, ଉପାସ। କ'ଣ କ'ଣ ସବୁ ପୂଜା ସାମଗ୍ରୀ ରହିଛି, ଆପଣ କେତେ କାମନା କେତେ ବିଶ୍ୱାସ ରଖିଛନ୍ତି? ହଁ, ବୋଲେ ଏଇ ନଡ଼ିଆ କଦଳୀ ସବୁ ଫଳମୂଳ ସବୁ ଶାଢ଼ୀ ପଟା ସବୁ ସବୁ ଇଏ କିନି ଏତେ ସେତିକି। କେତେ ଖୁସି ଲାଗୁଛି ଆପଣଙ୍କୁ? ବହୁତ ଖୁସି ଲାଗୁଛି। ଆଉ କେମିତି ଦୀପ ପୁରାଣ ପାଠ ପଢ଼ୁଛନ୍ତି ନା କ'ଣ? ହଁ ହଁ, ପୂଜା ଚାଲିଛି? ହଁ ଚାଲିଛି। ଟିକେ କୁହନ୍ତୁ କେମିତି କ'ଣ ପୂଜା କରୁଛନ୍ତି। ଦେଖିଲେ ନିଶ୍ଚିତ ଭାବରେ ଯୋଗ ପ୍ରତିକ୍ରିୟା ଦେଉଥିଲେ ଯେ ନାରୀମାନେ ଯେପରି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। କୋରାପୁଟ ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ କିରଣ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।